খাকিরে কলঙ্ক লভ সেক্স ধোকা বিবাহ প্রতিশ্রুতি প্রতারণা বিবাদ ভেজি পুর এসআই ন্যায় পাই গঞ্জাম এসপি দ্বারস্থ হলে যুবতী প্রথমে লভ পরে বারম্বার শারীরিক সম্পর্ক রাখলে আবার প্রতিশ্রুতি শেষে ঠকি দে খাকি বর্তিরে লাগিছি কলঙ্ক ভেজিপুট এসআই টুনা পিড়িকাঙ্ক নাঁরে ভি সাঙ্ঘাতিক অভিযোগ আনিছন্তি জনে যুবতী বিবাহর প্রতিশ্রুতি পুলিশ অধিকারী জনক অন্যত্র বিবাহ পাই যোজনা করুথিবা অভিযোগ করিছন্তি পীড়িতা আর প্রতিবাদ কলে থানা অধিকারী খাকি বর্দির ডর দেখাই বারম্বার দেউছন্তি ধমক শেষে ন্যায় পাই গঞ্জাম এসপিঙ্ক দ্বারস্থ হয়েছন্তি যুবতী বারম্বার থানাকু দৌড়িবা পরে বি আইআইসিঙ্কর দেখা মিলিনথিলা এপরিকি পীড়িতা যেতেবেলে সম্পৃক্ত পুলিশ অধিকারীঙ্কু ভেটিবাকু থানাকু যাইথিলে যে ভিতরে তাই মধ্য অন্য অধিকারী টুনা পিড়িকা নাহান্তি বলি কহিথিলে যাহা যুবতী অভিযোগ করছন্তি পরে যুবতীঙ্ক পরিবার লোক এসপিঙ্কু ভেটিবা পরে পীড়িতাঙ্ক বয়ান রেকর্ড করে দেইথিলা ঘটনার অতিরিক্ত এসপি তদন্ত করি কার্যানুষ্ঠান নেইছন্তি সম্পৃক্ত এসআইঙ্কু গিরফ করি কোর্ট চালান করে দেইছি ହଲିକୋର୍ଟ ଅଣ୍ଡର ଯେ ଭେଜିପୁର ଥାନା ଅଧିକାରୀ ଯିଏ ଅଛନ୍ତି ଟୁନା ପୀଡ଼ିକା ତାଙ୍କ ନାଁରେ ଗୋଟେ ଅଭିଯୋଗ ମୁଁ କରିଥିଲି 2 ତାରିଖ ରାତି 12ଟାରେ ହଲିକୋର୍ଟ ଆଇଏସିଙ୍କ ପାଖରେ ଯେଉଁଥିରେ ସେ ଥିଲା କି ସେ ମୋତେ ବିବାହ ପାଇଁ ପ୍ରବୋଧନ ଦେଖେଇ 4 ବର୍ଷ ହେଲା ମୋ ସାଙ୍ଗେ ରିଲେସନ୍ ରହି ଲାଷ୍ଟରେ ଅନ୍ୟତିରେ ବାହା ହେଉଛନ୍ତି ବୋଲି ଜାଣିବା ପାଇଁ ମୁଁ କମ୍ପ୍ଲେନ୍ ଗୋଟେ କରିଥିଲି ପୁଣି କାଲି ମୋତେ ଫୋନ୍ କରି ଡାଇରେକ୍ଟ କହୁଛି ମୁଁ ବାହା ହେବାର ନାହିଁ ତୋର ଭଳିଆ ପିଲା କିଏ ବାହା ହେବ ତୁ ଯାହା କରିବା କଥା କର ମୋ ଡରିଆରେ ନାହିଁ ତାପରେ ମୁଁ ଆଜି ଯେତେବେଳେ ଆସିଲି ତାପରେ ଫାଣ୍ଡି ଦେଖା କରିବାକୁ ଫାଣ୍ଡିରେ ସେ ଅଛି କିନ୍ତୁ ମୋତେ ମନା କଲେ କି ଫାଣ୍ଡିରେ ନାହିଁ କି 3 ଘଣ୍ଟା ଠିଆ ହେଲା ପରେ ବି ଆଇଏସି ମୋତେ ଦେଖା କଲେନି ପଳେଇଲେ ତାପରେ ମୁଁ ଆଉ ଥରେ ଆସିଲି ଏସ୍ପିଙ୍କୁ ଦେଖା କରିବି ଏସ୍ପିଙ୍କୁ ସବୁ କଥା କହିଛି ସେଇଟା ଏସ୍ପି ସାର୍ଙ୍କ ଉପରେ ନିର୍ଭର ସେ କ'ଣ କରିବା ପାଇଁ ତାଙ୍କ ଷ୍ଟାଫ୍ କରୁ କାରଣ ସେ ପୋଲିସ୍ ଷ୍ଟାଫ୍ ବୋଲି ସେ ସବୁବେଳେ ମୋତେ ବ୍ଲାକ୍ମେଲ୍ କରୁଛି ନା ମୋର କିଏ କିଛି କରିପାରିବେ ମୋତେ ଏସ୍ପି ସାର୍ ଯଦି ନ୍ୟାୟ ନଦେବେ ମୁଁ ଏସ୍ପିଙ୍କ ଅଫିସ୍ ଆଗରେ ହିଁ ମିଶ ଖାଇ ସୁସାଇଡ୍ କରିବି ଗତ 2017 ମସିହାରେ ଭେଜିପୁଟ ଫାଣ୍ଡି ଅଧିକାରୀ ଟୁନା ପିଡ଼ିକା ଭୁବନେଶ୍ୱରରେ ଥିବା ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ତାଲିମ ନେଉଥିବା ବେଳେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଘଡ଼ି ଉଠିଲା ଏହାପରଠୁ ପୋଲିସ ଅଧିକାରୀ ଜଣକ ବିବାହର ପ୍ରଲୋଭନ ଦେଖାଇ ବାରମ୍ବାର ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖି ଆସୁଥିଲେ ପରେ କିନ୍ତୁ ଅନ୍ୟତ୍ର ବିବାହ ପାଇଁ ଯୋଜନା କରିଥିଲେ ଏସ୍ଆଇ ସୁନାବେଡ଼ାରେ ଜଣେ ଯୁବତୀଙ୍କ ସହ ତାଙ୍କର ନିର୍ବନ୍ଧ ମଧ୍ୟ ସରିଥିଲା ଏ ସମ୍ପର୍କରେ ଜାଣିପାରି ଯୁବତୀ ଜଣକ ବାରମ୍ବାର ଫୋନ୍ କରିଥିଲେ କିନ୍ତୁ ଫାଣ୍ଡି ଅଧିକାରୀ ବିଭିନ୍ନ ଆଳ ଦେଖାଇ ତାଙ୍କ ପ୍ରତିକ୍ରିୟା ନ ଦେବାରୁ ସେ ଭେଜିପୁଟ ଫାଣ୍ଡିକୁ ଆସିଥିଲେ ହେଲେ ସମ୍ପୃକ୍ତ ଏସ୍ଆଇଙ୍କର ଦେଖା ମିଳିନଥିଲା ଏପରିକି ନ୍ୟାୟ ପାଇଁ 3 ଘଣ୍ଟା ଅପେକ୍ଷା ପରେ ବି ଆଇଆଇସିଙ୍କୁ ଭେଟି ପାରିନଥିଲେ ଭେଜିପୁଟ ଇନଚାର୍ଜ ଆଉଟପୋଷ୍ଟ କରିଥିଲେ ତାଙ୍କ ସବ୍ ଇନ୍ସପେକ୍ଟର ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ତାଙ୍କ ଅଭିଯୋଗକୁ ଦେଖ କରିକି ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ ଖଲିକୋଟ ପୋଲିସ ଷ୍ଟେସନରେ କାର୍ଯ୍ୟବାହି କରିକି ସେ ସବ୍ ଇନ୍ସପେକ୍ଟରକୁ ତାଙ୍କ କୋର୍ଟ ଫରୱାର୍ଡ କରାଯାଇଛି ଲୋକଙ୍କୁ ସୁରକ୍ଷା ଦେଉଥିବା ପୋଲିସ ଏଠାରେ ଯୁବତୀଙ୍କୁ ଶୋଷଣ କରୁଛି ତା ସରଳତାର ଫାଇଦା ଉଠାଇ ପ୍ରତାରଣା କରୁଛି ଆଉ ବାରମ୍ବାର ଥାନାରେ ଦ୍ୱାରସ୍ଥ ହେବା ପରେ ବି କାହିଁକି ନ୍ୟାୟରେ ବିଳମ୍ବ ହେଉଛି କଣ ରାଜ୍ୟରେ ଚାଲିଛି ଏମିତି ନାରୀ ସୁରକ୍ଷା ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ ବ୍ରହ୍ମପୁରରୁ ପୀତାମ୍ବର ନାୟକଙ୍କ ରିପୋର୍ଟ ଦର୍ଗ ଷ୍ଟଡି।